ପାଣି ପାଇଁ କେତେ ଲୋକେ ଡହଳ ବିକଳ ହେଉଛନ୍ତି, ଆଉ ସେପଟେ ଅଳିଆ ଦୀର୍ଘ ଦିନ ଧରିକି ଏଠି ପଡ଼ିକି ରହୁଛି। ଆମେ ଆହୁରି ଯିବା, ଏ ଯେଉଁ ଦଳୀୟ ପ୍ରଚାର ଗୁଡ଼ିକ ହେଉଛି, ନେତା ମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ତିନି ଜଣ ପ୍ରାର୍ଥୀ ଅଛନ୍ତି, ତିନି ଜଣ ପ୍ରାର୍ଥୀଙ୍କୁ ଭେଟିବା, ଆଉ ସେମାନେ ଲୋକଙ୍କ ପାଇଁ କ'ଣ ସୁବିଧା କରିବେ ଯଦି ସେମାନେ ଜିତୁଛନ୍ତି, ସବୁ ଜିନିଷ ତାଙ୍କରି ମୁହଁରୁ ଶୁଣିବା। ଆମ ସହିତ ଅଛନ୍ତି ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ଏବଂ ବର୍ତ୍ତମାନର ବ୍ରଜରାଜନଗରର କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ସାର୍, ପ୍ରଚାର ଧୀରେ ଧୀରେ ଜୋର ଧରୁଛି, ଆଉ ମାତ୍ର ହାତ ଗଣତି ଦିନ, କେତେ ଆଶାବାଦୀ ଅଛନ୍ତି? ମୁଁ 100% ଆଶାବାଦୀ ଅଛି, ଆମେ ବିଜୟ ଲାଭ କରିବୁ। ସାର୍, ସିଧାସଳଖ କହିଦେଲେ 100% ଆଶାବାଦୀ ଅଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି, ଆଉ କଂଗ୍ରେସର ସ୍ଥିତି ବର୍ତ୍ତମାନ ଆପଣ ଜାଣିଛନ୍ତି ଓଡ଼ିଶାରେ କ'ଣ ଅଛି, ଆଉ ସେଇଥିରେ ପୁଣି ଆପଣ ପୁରା ମୋହର ମାରିକି କହୁଛନ୍ତି କି 100%। ତାର କାରଣ ହେଉଛି ଏଠି ଲୋକଙ୍କ ଭିତରେ ଦୀର୍ଘ ଦିନ ହେଲା ପୁଞ୍ଜିଭୂତ ଅସନ୍ତୋଷ ରହିଛି। ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ଦୀର୍ଘ ବର୍ଷ ଧରିକି, କେନ୍ଦ୍ରରେ ବିଜେଡ଼ି ବିଜେପିର ସରକାର, ରାଜ୍ୟରେ ବିଜେଡ଼ିର ସରକାର, ଏ ଅଞ୍ଚଳର ଯେଉଁ ସବୁ ଅସୁବିଧା ରହିଛି ସେ ଅସୁବିଧା ପ୍ରତି କୌଣସି ପ୍ରକାର ଦୃଷ୍ଟିପାତ କରିନାହାନ୍ତି, ଏବଂ ବିଶେଷ ଭାବରେ ଯେଉଁ ସବୁ ମୌଳିକ ଆବଶ୍ୟକତା ରହିଛି ଲୋକଙ୍କର, ଏବଂ ସେଇଟା ହେଉଛି ଅଧିକାର, ଲୋକଙ୍କର ସାମ୍ବିଧାନିକ ଅଧିକାର, ତାକୁ ମଧ୍ୟ ପୂରଣ କରିବା ପାଇଁ ସରକାରମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏବଂ ଆଶ୍ଚର୍ଯ୍ୟ ବିଷୟ, ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ଏ ଅଞ୍ଚଳରୁ ବିଗତ ବର୍ଷମାନଙ୍କରେ, ସେମାନେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିନାହାନ୍ତି ଲୋକଙ୍କର ଅସୁବିଧା ଦୂର କରିବା ପାଇଁ। ଲୋକମାନେ ତାଙ୍କର ଅସନ୍ତୋଷ ବର୍ତ୍ତମାନ ପ୍ରକାଶ କରୁଛନ୍ତି ଖୋଲାଖୋଲି ଭାବରେ। ଏ ଲୋକମାନେ ଦୀର୍ଘ ବର୍ଷ ଧରିକରି ଆମର ଆବଶ୍ୟକତାକୁ ପୂରଣ କରିନାହାନ୍ତି, ଉପଲବ୍ଧି କରିନାହାନ୍ତି, ଏବଂ ଦୀର୍ଘ ଦିନ ଧରି ଦାବି କରୁଥିଲେ ମଧ୍ୟ ସେ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାଙ୍କର ବର୍ତ୍ତମାନ ବିଶ୍ୱାସ ହେଲାଣି ଲୋକଙ୍କର, ଯେ କଂଗ୍ରେସ ଯଦି ପ୍ରତିନିଧିତ୍ୱ ନ କରିବ ତାହେଲେ ଏସବୁ ଆବଶ୍ୟକତା ପୂରଣ ହୋଇପାରିବ ନାହିଁ। ତେଣୁ ତାଙ୍କର ଯେଉଁ ଗୋଟେ ବିଶ୍ୱାସ ବର୍ତ୍ତମାନ ଫେରି ଆସୁଛି କଂଗ୍ରେସ ଉପରେ, ତାକୁ ବେଶ୍ କରିକି ମୁଁ କହୁଛି ଯେ ଆମେ 100% ଜିତିବୁ। ଏବଂ ତାଙ୍କର ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି ମୋ ପ୍ରତି, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପ୍ରକାଶ କରୁଛନ୍ତି ମୁଁ ବୁଲିଲା ବେଳେ, ସେଇଥିରୁ ମୁଁ କହୁଛି ଯେ ଆମେ ନିଶ୍ଚିତ ଭାବରେ 100% ଜିତିବୁ। ନିହାତି ଭାବରେ ଯାହା ଦେଖୁଥିଲେ ଶ୍ରୀଯୁକ୍ତ ପଟେଲ ଆମ ସହିତ ଆଲୋଚନା କରୁଥିଲେ, ସେ କହିଛନ୍ତି କି କଂଗ୍ରେସ 100% ଜିତିବ। ତେବେ ଦେଖିବାର ବାକି ରହିଲା ଯେତେବେଳେ ନିର୍ବାଚନ ଫଳ ବାହାରୁଛି କଂଗ୍ରେସର ସ୍ଥିତି କ'ଣ ରହୁଛି।